ବିପଦରେ କୋଭିଡ୍ ଯୋଦ୍ଧା। ପ୍ରତିଦିନ କୋରୋନାରେ ଆକ୍ରାନ୍ତ ହେଉଛନ୍ତି ଏକାଧିକ ପୋଲିସ। ଥାନାଠାରୁ ରିଜର୍ଭ ପୋଲିସ ଓ ସପ୍ତମ ବାଟାଲିୟନ ଯାଏ ସବୁଠି କୋରୋନା। କଡ଼ା ସୁରକ୍ଷା ବଳୟ ଭିତରେ ଥିବା ସ୍ପେଶାଲ ବ୍ରାଞ୍ଚ ବି ପଡ଼ିନି ବାଦ। ପୋଲିସ କର୍ମଚାରୀ କୋରୋନା ଆକ୍ରାନ୍ତ ହେବା ଯେତିକି ଚିନ୍ତାର ବିଷୟ, ସମାଜ ପାଇଁ ମଧ୍ୟ ସେତିକି ବିପଦ। ଆଇନ ଶୃଙ୍ଖଳାର ପରିଚାଳନା, ଅପରାଧ ନିୟନ୍ତ୍ରଣ ମାମଲାର ତଦନ୍ତ ଏବେ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହେଲାଣି। ବଡ଼ କଥା ହେଲା, ଥାନା ଓ ଯାଞ୍ଚରେ ସାମିଲ ଥିବା ପୋଲିସଙ୍କ ପାଇଁ ଏବେ ସତର୍କ ଘଣ୍ଟି। ବାରାକରେ ବଢ଼ୁଛି ସଂଖ୍ୟା। ଗତ ଜୁଲାଇ 27 ତାରିଖରେ ପ୍ରଥମ ଥର ପାଇଁ ରିଜର୍ଭ ପୋଲିସ ବାରାକରେ କୋରୋନା ପଶିଥିଲା। ଏହାପରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଶୁକ୍ରବାର ସୁଦ୍ଧା ଏଠାରେ 220 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଶନିବାର 8 ଜଣ ଓ ରବିବାର 9 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ 30ରୁ ଉର୍ଦ୍ଧ୍ୱ ପୋଲିସ ସୁସ୍ଥ ହୋଇଥିବା ଜଣାପଡ଼ିଛି। ସେପଟେ ସିକ୍ୟୁରିଟି ୱିଙ୍ଗରେ ପ୍ରଥମେ ଜଣେ ଡିଏସ୍ପି ପାହ୍ୟାର ଅଧିକାରୀ ଆକ୍ରାନ୍ତ ହେବା ପରେ ଏକାବେଳକେ 32 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଟ୍ରାଫିକ୍ ପୋଲିସରୁ ଏବେ ସୁଦ୍ଧା 15 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଗାଡ଼ି ଯାଞ୍ଚ ସମୟରେ ସଂକ୍ରମଣ ହୋଇଥିବା ଅନୁମାନ କରାଯାଉଛି। ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବାରୁ ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି ବଢ଼ିପାରେ। ସେହିପରି ରିଜର୍ଭ ପୋଲିସ କଲୋନୀରୁ 9 ଜଣ ଓ 3 ଜଣ ପୋଲିସ କର୍ମଚାରୀ ପଜିଟିଭ ବାହାରି ସାରିଛନ୍ତି। ସେହିପରି ଭିଜିଲାନ୍ସରୁ ପ୍ରଥମେ 2 ଜଣ ପଜିଟିଭ ବାହାରିବା ପରେ ସଂଖ୍ୟା ବଢ଼ି ଚାଲିଛି। ସିଆର୍ପିଏଫ୍ କ୍ୟାମ୍ପସରୁ 3 ଜଣ କରୋନା ଆକ୍ରାନ୍ତ ବାହାରିବା ପୋଲିସ ବିଭାଗ ପାଇଁ ଚିନ୍ତା ବଢ଼ାଇଛି। ଏଭଳି ଉଦ୍ବେଗଜନକ ସ୍ଥିତିକୁ ନେଇ ପୋଲିସ ମହଲରେ ଚିନ୍ତା ବଢ଼ିଛି। ଆଗକୁ ସ୍ଥିତି ଆହୁରି ଖରାପ ହେବାର ଆଶଙ୍କା ଥିବାରୁ ପୋଲିସ ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାନଗଲେ ରାଜଧାନୀର ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ବିପଦ ସୃଷ୍ଟି ହୋଇପାରେ। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ଜିତେନ୍ଦ୍ରଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।